ହେପି କି ନିଦ ରେ ବାବା। ଏଇ ଲାଙ୍ଗୁଡ଼ ପିଟୁଛି ମାନେ ସେ ଶୁଣୁଛି। এটা ଓହୋ। কি স্টাইল? এটা কি স্টাইল? পড়িଯିବୁ ই ମା ପଡିଯିବୁ ଲୋ ଧନ। এটা কি স্টাইল? ଉଠେ ଖାଇବୁ ଖାଇବୁନୁ ଖାଇବୁ ଉଠେ ହେପି ଏଇ ଖାଇବୁନୁ ଉଠେ ହେପି ହେପି ଏ ହେପି ଉଠେ ଉଠେ ଖାଇବୁ ଉଠ ଖାଇବା ଉଠ ମୁଁ ବି ଖାଇନି ଉଠେ ହେପି ଏଇଟା କଣ ରାଗୁଛୁ ମତେ ଏମିତି ରାଗିକି ମାରୁଛୁ।